ସାଙ୍ଗମାନେ ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ ସକାଳୁ ସକାଳୁ ଭାଉଜ ଉଠି ପଡ଼ିଲେଣି, କିନ୍ତୁ କ'ଣ ନିତ୍ୟକ୍ରମ କରୁଛନ୍ତି ଦେଖନ୍ତୁ। ସକାଳୁ ସକାଳୁ ଭାଉଜ ଆମର ଉଠି ପଡ଼ି ମୁଣ୍ଡ କୁଣ୍ଡେଇ ଦେଲେଣି। ତାପରେ ତାଙ୍କର ନିତ୍ୟକ୍ରମ କ'ଣ ସବୁ ହେବ ଆଗକୁ ଆପଣମାନେ ଦେଖନ୍ତୁ। ଭାଉଜ ଆମର ସର୍ବପ୍ରଥମେ ସକାଳୁ ସକାଳୁ ଉଠି କି କାମ କରନ୍ତି, କ'ଣ କରନ୍ତି ଆପଣମାନଙ୍କୁ ମୁଁ ଦେଖେଇବି। ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ତାହେଲେ ଭାଉଜ ମୁଣ୍ଡା କୁଣ୍ଡା କାମ ସରିଗଲାଣି। ଏବେ ଆସ ଆମେ ଦେଖିନେବା ଭାଉଜ ତାପରେ କ'ଣ କରୁଛନ୍ତି। ତାପରେ ଶେଷ ସମୟ ଭିତରେ ଆପଣମାନଙ୍କୁ ଢଗଧମାଲ ପ୍ରଶ୍ନଟି ପଚାରିଦେବି, ଆପଣମାନେ ତା'ର ଉତ୍ତରଟି ଦେଇଦେବେ। କିନ୍ତୁ ସାଙ୍ଗମାନେ ଭାଉଜ ଆସିଗଲେ, ବାହାର ସବୁ ସଫା କରି ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କେତେ ସୁନ୍ଦର ଭାବରେ ସଫା କରୁଛନ୍ତି। ଡେଲି ଭାଉଜ ଉଠିବେ, ତାଙ୍କର ନିତ୍ୟକ୍ରମ ହେଲା ବାହାରେ ଘରେ ଝାଡ଼ୁ ମାରିବେ। ଦେଖନ୍ତୁ ସାଙ୍ଗମାନେ ଘରଟିକୁ ପୁରା ସଫା ରଖୁଛନ୍ତି। ଆପଣମାନେ ଦେଖୁଥିବେ ସାଙ୍ଗମାନେ କ'ଣ ଚାଲିଛି ଡେଲି, କ'ଣ ଇଏ ସବୁ ଦେଖନ୍ତୁ ସାଙ୍ଗମାନେ ସକାଳୁ ସକାଳୁ ପୁରା ସଫା କରିଦେଉଛନ୍ତି। ଗଛ ଲତାକୁ ମାନେ ବାଛି ନେଉଛନ୍ତି, କେଉଁଟା ଖରାପ ପତ୍ର ମଧ୍ୟ ତାକୁ ଛିଣ୍ଡାଇ ଦେବେ। ପୋକ ଫୋକ ଲାଗିଛି କ'ଣ କିଛି ଦେଖିବେ। ତାପରେ ଏ ଜାଗାଟି ସଫା କରିସାରିଲା ପରେ ଭାଉଜ ପୁଣି କ'ଣ କରୁଛନ୍ତି ଆପଣମାନଙ୍କୁ ଆଗକୁ ମୁଁ ଦେଖାଇବି। ଆପଣମାନେ ଖାଲି ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଶେଷରେ ଭାଉଜଙ୍କୁ ମୁଁ ପଚାରିଦେବି ଢଗ ଧମାଲ ପ୍ରଶ୍ନ, ଆପଣମାନେ ଶୁଣିବେ ଏବଂ ସେ ଉତ୍ତରଟି ଆପଣମାନେ ଦେବେ। ତାହେଲେ ଦେଖନ୍ତୁ ସାଙ୍ଗମାନେ ତାପରେ ଆମର ଭାଉଜ କ'ଣ କରୁଛନ୍ତି। ସାଙ୍ଗମାନେ ଚପଲକୁ କେମିତି ସାଇଜ୍ କରିଦେଉଛନ୍ତି, ସାଇଜ୍ କରିକି ପୁରା ସଫା ରଖୁଛନ୍ତି। ଡେଲି ଭାଉଜ ଉଠିବେ, ଏଇ ନିତ୍ୟକ୍ରମ ଆଗେ କରିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ ପୁରା ସଫା କରୁନେଉଛନ୍ତି। ତାପରେ କ'ଣ କରୁଛନ୍ତି ଆପଣମାନଙ୍କୁ ମୁଁ ଆଗକୁ ଦେଖାଇବି ସାଙ୍ଗମାନେ। କ'ଣ ସରିବ ନା ନାହିଁ କ'ଣ, ପୁରା ଡେଲି ଉଠିକି ପୁରା ମାନେ ଘର ସାମ୍ନାଟି ଦେଖିବ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାଉଜ ରଖିବେ। ଦେଖନ୍ତୁ ଆଗେ ଏ କାମ ସରିଲା ପରେ ଭାଉଜ ଯାହା କରିବେ ଜମା ଶୁଣିବେନି। ଦେଖନ୍ତୁ ସାଙ୍ଗମାନେ କାହା କଥା ଶୁଣିବେନି। ଦେଖନ୍ତୁ ସାଙ୍ଗମାନେ ଭାବିନେଲି ଭାଉଜ ଡେଲି ଏଇଭଳି କରୁଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି, ଭାଉଜ କ'ଣ କରୁଛନ୍ତି ସକାଳୁ ଖାଲି ଦେଖନ୍ତୁ। କ'ଣ ସରିଲା ନା ଆଉ ଅଛି ସାଙ୍ଗମାନେ? ତାପରେ ଭାଉଜ କ'ଣ କରିବେ ଆଗକୁ ଦେଖି ନିଅନ୍ତୁ। ମଜୁରୀ କେବେ କାଟନ୍ତୁନି ସାଙ୍ଗମାନେ। ଭାଉଜ କ'ଣ କରିବେ ଏଇ ଦେଖନ୍ତୁ, କଚଡ଼ା ନେଇକି ରଖିଦେଲେ ସାଇଜରେ। ତାପରେ ଭାଉଜ କ'ଣ କରୁଛନ୍ତି ଆଗକୁ ଦେଖି ନିଅନ୍ତୁ ସାଙ୍ଗମାନେ। ଦେଖନ୍ତୁ ଭାଉଜ ଏବେ ଇଏ କ'ଣ ନେଇକି ଆସିଲ ପାଣି। ଦେଖନ୍ତୁ ସାଙ୍ଗମାନେ ଗଛ ଲତାରେ ପାଣି ଦେବା ପାଇଁ ଭାଉଜ ଆସିଗଲେ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଢାଳୁଛନ୍ତି ଭାଉଜ। ଏ ଗଛ ଲଗାଇଛନ୍ତି, ପାଣି ଦେଉଛନ୍ତି। ଡେଲି ସକାଳୁ ଉଠିବେ, ଭାଉଜଙ୍କର ନିତ୍ୟକର୍ମ ହେଲା ବାହାର ସବୁ ଝାଡ଼ୁ ମାରିବେ, ଗଛରେ ପାଣି ଦେବେ, ତାପରେ ବାହାରେ ପାଣି ଢାଳିବେ। ତାପରେ କ'ଣ ସବୁ କରୁଛନ୍ତି ଆପଣମାନଙ୍କୁ ଭିଡ଼ିଓଟିକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଉଜଙ୍କର ନିତ୍ୟକର୍ମ ସକାଳୁ ସକାଳୁ କ'ଣ ହୁଏ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଦେଖାଇଦେବି। ଦେଖନ୍ତୁ ସାଙ୍ଗମାନେ ସବୁ ଗଛରେ ପାଣି ଦେବେ, ଛାଡ଼ିବେନି କେଉଁ ଗଛ। ସେ କି ଗଛ ଲାଗିଛି? ଲଙ୍କା ଗଛ ଲାଗିଛି, ଛୋଟ ଛୋଟ ହେଇଛି, ବଢ଼ୁ ନାହିଁ ନା? ହବ ନା? ତାପରେ ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ସୁନ୍ଦର ଗଛ। ଏ ବି ଗୋଲାପ ଗଛଟି ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି। ଆପଣ ଦେଖିପାରୁଥିବେ ଏଠି ଦୁବ ଗଛ। ସବୁ ଗଛର ପାଣି ଦେଇସାରିଲା ପରେ ତାପରେ ଭାଉଜ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଇବି। ସାଙ୍ଗମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ କିଛି ଜାଣିବେ ସାଙ୍ଗମାନେ ଭାଉଜ କ'ଣ କରୁଛନ୍ତି ସକାଳୁ ସକାଳୁ ଉଠି। ସ୍ୱାଗତିକା ଭାଉଜ ଆମର ପୁରା ଗୋଲାପ ଗଛରେ ଦେଖ କେମିତି ପାଣି ଛିଞ୍ଚୁଛନ୍ତି। ଗଛଟି
ଆହା କେମିତି ଭଲରେ ରହିବ, ସୁନ୍ଦର ଲାଗିବ, ସେଥିପାଇଁ ଭାଉଜ ପୁରା ଚେଷ୍ଟା ଚଲେଇଛନ୍ତି। ଯଦି ଏ ଫୁଲ ଟିକେ ନେଇଯିବେ ଭାଉଜ ବହୁତ ଦୁଃଖ ପ୍ରକାଶ କରନ୍ତି, ବହୁତ ସମୟ ନଜର ଦେଇ ରୁହନ୍ତି କେହି ଯେମିତି ଏ ଫୁଲଟି ନ ନିଅନ୍ତି। ନା କ'ଣ ସାଙ୍ଗମାନେ ଆପଣମାନେ ଦେଖନ୍ତୁ, ନେଇଯାଉଛନ୍ତି ନା, ନେଇଯାଉଛନ୍ତି। ଭାଉଜ ଭାରି ଦୁଃଖ ପ୍ରକାଶ କରୁଛନ୍ତି, କ'ଣ କରାଯିବ। ସାଙ୍ଗମାନେ ଭାଉଜଙ୍କ ନିତ୍ୟକର୍ମ ଦେଖାଇ ସାରିଲା ପରେ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆଜି ଗୋଟିଏ ଢଗ ଧମାଲ ପ୍ରଶ୍ନ ପଚାରିବି, କାରଣ ଅଧିକ ସମୟ ହେଇଯିବ। ସେଥିପାଇଁ ଆପଣମାନେ ଅପେକ୍ଷା ରୁହନ୍ତୁ, ଏମିତି କେଉଁ ଢଗ ଧମାଲ ପ୍ରଶ୍ନଟି ପଚାରିବି କିନ୍ତୁ ସେଥିରେ ମଜା ଆସିଯିବ। ଭାଉଜ ଏବେ ଘରକୁ ଯାଉଛନ୍ତି, ତାପରେ କ'ଣ କରିବେ ଆପଣମାନଙ୍କୁ ଦେଖାଇବି। ଭାଉଜ ଚାଲିଲେ ଦେଖନ୍ତୁ, ପାଣି ଭରା ଚାଲିଛି ଦେଖନ୍ତୁ ସାଙ୍ଗମାନେ। ଘରେ ଭାଉଜ ପୁରା ପାଣି ଭରୁଛନ୍ତି, ପୁଣି ନେଇକି ଯିବେ। କ'ଣ କରୁଛନ୍ତି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅପେକ୍ଷାରେ ଅଛନ୍ତି ପାଣି ଭରିକି। ଦେଖନ୍ତୁ ଭାଉଜ ସାଙ୍ଗମାନେ ଆସିଗଲା ପାଣି, ତାପରେ ଭାଉଜ ଆମର କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ଖାଲି ଦେଖି ନିଅନ୍ତୁ। ସ୍ୱାଗତିକା ଭାଉଜ କ'ଣ କରୁଛ? ସାଙ୍ଗମାନେ ଆପଣମାନଙ୍କ ଭାଉଜ ଯେ କି ସ୍ୱାଗତିକା ଭାଉଜ କ'ଣ କରୁଛନ୍ତି ଦେଖନ୍ତୁ। ଏବେ ଘରେ ବାହାରେ ସବୁ କ'ଣ ପାଣି ଢାଳି ଚାଲିଛି। ଡେଲି କାହା କଥା ଶୁଣିବାରେ ନାହିଁ, କିନ୍ତୁ ପାଣି ଢାଳିବେ ହିଁ ଢାଳିବେ। ଦେଖନ୍ତୁ ସାଙ୍ଗମାନେ ଭାଉଜଙ୍କର ସକାଳୁ ସକାଳୁ ନିତ୍ୟକ୍ରମ କ'ଣ ଆପଣମାନେ ଦେଖି ନିଅନ୍ତୁ। ଡେଲି ଉଠିବେ, ଆଗେ ଏ କାମ ନ ସରିଲା ପର୍ଯ୍ୟନ୍ତ ଭାଉଜ କୌଣସି ଘରୋଇ କାମ କରିବେ ନାହିଁ। ରୋଷେଇବାସ ତ କିଛି କରିବେ ନାହିଁ, ଖାଇଲେ ନ ଖାଇଲେ ନାହିଁ, କିନ୍ତୁ ଏ କାମ ନ ସରିଲା ପର୍ଯ୍ୟନ୍ତ ଭାଉଜ କିଛି କରିବେନି। ସାଙ୍ଗମାନେ ଆପଣମାନେ ଯେତେ ଯାହା କହିଲେ ସେ କାହା କଥା ଶୁଣନ୍ତି ନାହିଁ। ଦେହ ଖରାପ ଅଛି, ଆଜି ଏସବୁ କାମ ବନ୍ଦ କର କହିଲେ ବି ଶୁଣିବାର ନାହିଁ। ଦେଖନ୍ତୁ ସାଙ୍ଗମାନେ ପୁରା ପାଣି ବି ହଲା ନାହିଁ, ଆହୁରି ଆଣିବ ଦେଖାଉଛି ସାଙ୍ଗମାନେ। ଦେଖନ୍ତୁ ଆପଣମାନେ ଦେଖେଇଦେଲି, ତାପରେ ଭାଉଜ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ପୁରା ପାଣି ସବୁ ଢାଳି ଦେଇ ସାରିଲେଣି ଦେଖନ୍ତୁ। ଆସ ଆମେ ଦେଖିନେବା ଭାଉଜ ତାପରେ କ'ଣ କରୁଛନ୍ତି। ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମନୋରଞ୍ଜନ ପାଇଁ ଗୋଟିଏ ଢଗ ଧମାଲ ପ୍ରଶ୍ନ ପଚାରିବି, କାରଣ ଆମର ଏଇ ଢଗ ଧମାଲ ପ୍ରଶ୍ନଟି ବହୁତ ମଜାଦାର ଅଛି, ଆପଣମାନେ ଦେଖିନେବେ। ଭାଉଜ ଗଲେ, ତାପରେ ଭାଉଜ କ'ଣ କରିବେ ଆପଣମାନଙ୍କୁ ଦେଖାଇ। ଏବେ ଆମେ ଦେଖିନେବା ଭାଉଜ ବାହାରେ ପାଣି ଢାଳି ସାରିଲା ପରେ ଏବେ କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ଏଠି ପାଣି ଭରୁଛନ୍ତି, ତାପରେ ଭାଉଜ କ୍ଷୀର ନା କ'ଣ ବସେଇଛ? ଛେନା କରୁଛନ୍ତି ସାଙ୍ଗମାନେ। ସକାଳୁ ସକାଳୁ ଭାଉଜ କ୍ଷୀର ଛେନା ଟିକେ କରିଦେଉଛନ୍ତି, ଛୁଆ ଖାଇବେ। ଯାଉ ସାଙ୍ଗମାନେ ଭାଉଜଙ୍କ ନିତ୍ୟକର୍ମ ଦେଖନ୍ତୁ, ତାପରେ ତ ଅନେକ କିଛି ଅଛି, ରୋଷେଇବାସ ଆରମ୍ଭ ହେଇଯିବ। ନା କ'ଣ କହୁଛ? ତାହେଲେ ସାଙ୍ଗମାନେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ এই ଭିଡ଼ିଓଟି କେମିତି ଲାଗିଲା। କେବେ ହେଲେ ଅବହେଳା କରିବେ ନାହିଁ, ଆପଣମାନେ ଆମର ବେଷ୍ଟ ଫ୍ରେଣ୍ଡ। ଆମେ ଜାଣୁ ସାଙ୍ଗମାନେ ଆପଣମାନେ ଆମ ସପୋର୍ଟରେ ଅଛନ୍ତି। ତାପରେ ଆମେ ପଚାରିଦେବା ଭାଉଜଙ୍କୁ ସେଇ ସୁନ୍ଦର ମଜାଦାର ଢଗ ଧମାଲ ପ୍ରଶ୍ନ। ଆସ ଆମେ ଦେଖିନେବା, ଭିଡ଼ିଓର ମଜା ନେବା। ଭାଉଜଙ୍କୁ ଏବେ ପ୍ରଶ୍ନଟି ପଚାରିବା, ଭାଉଜ ଆସୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଭାଉଜ ଆସି ପହଞ୍ଚିଗଲେଣି ଏବଂ ଗଛଲତା ବି ଚେକ୍ କରିନେବେ। ନିତ୍ୟ କାମ ସରିଗଲାଣି, ତାପରେ ଭାଉଜଙ୍କୁ ପଚାରିଦେବା। ସ୍ୱାଗତିକା ଭାଉଜ ତଥାପି ତାଙ୍କର କାମ ସରୁନି, ଦେଖୁଛନ୍ତି ପୋଇ ଗଛଟି ଉପରକୁ କେମିତି ଯିବ, ଲତା ମାଡ଼ିବ ସେ ଦେଖୁଛନ୍ତି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ ଏହି ସମୟ ଭିତରେ ପଚାରିଦେବା ଭାଉଜଙ୍କୁ ସେଇ ସୁନ୍ଦର ମଜାଦାର ଢଗ ଧମାଲ ପ୍ରଶ୍ନ। ଦେଖାଯାଉ ଭାଉଜ ଆମର କ'ଣ ଉତ୍ତର ଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ସ୍ୱାଗତିକା ଭାଉଜ ଟିକେ ମୁହଁ ବୁଲାଅ, ଟିକେ ହସ। ସାଙ୍ଗମାନେ ପୁରା ଅପେକ୍ଷାରେ ଅଛନ୍ତି, ଢଗ ପ୍ରଶ୍ନ କେତେ ଜଲ୍ଦି ଶୁଣିବେ ଏବଂ ଭାଉଜ ଉତ୍ତର ଦେଇପାରୁଛନ୍ତି କି ନାହିଁ ଦେଖିବେ, ନହେଲେ ସାଙ୍ଗମାନେ କମେଣ୍ଟରେ ଦେବେ। କହିଲ ଦେଖି। ଲାଲ ଟୋପି ପିନ୍ଧି ରୁହେ, ଭିତରେ ଲୁଚିଛି ବିହନ, ମିଠା ସ୍ୱାଦରେ ସଭିଙ୍କ ପ୍ରିୟ, କୁହ ତାର ନାମ। ସାଙ୍ଗମାନେ
ଆଉ ଥରେ ପଚାରିବି କହିଲ ଦେଖି। ଲାଲ ଟୋପି ପିନ୍ଧି ରୁହେ ଭିତରେ ଲୁଚିଛି ବିହନ ମିଠା ସ୍ୱାଦରେ ସଭିଙ୍କ ପ୍ରିୟ କୁହ ତାର ନାମଟି କ'ଣ? ସାଙ୍ଗମାନେ ଭାଉଜ ମୁଣ୍ଡ ଟିକେ ଥଣ୍ଡା କରିଛନ୍ତି ଅବଶ୍ୟ, ତଥାପି ମୁଁ ଯାହା ଡାଉଟ୍ କରୁଛି ଭାଉଜ ଆମର ଉତ୍ତରଟି କହିପାରିବେନି, କାରଣ ଜାଣିଛି ଏ ପ୍ରଶ୍ନର ଉତ୍ତର, ହେଲେ ବି ମୁଁ ପଛରେ ଲେଖିବି ଉତ୍ତର। କିନ୍ତୁ ସାଙ୍ଗମାନଙ୍କୁ ପାଇଁ ରଖିଛନ୍ତି କମେଣ୍ଟରେ ଲେଖି ଦିଅନ୍ତୁ। ସାଙ୍ଗମାନେ ଭାଉଜଙ୍କ କହିବା କଥା, ଭାଉଜ ଏ ପ୍ରଶ୍ନର ଉତ୍ତରଟି ଜାଣିଛନ୍ତି, କିନ୍ତୁ ଆପଣମାନେ କମେଣ୍ଟରେ କ'ଣ ଲେଖୁଛନ୍ତି ସେ କମେଣ୍ଟକୁ ଅପେକ୍ଷା ରହିଲେ, କାରଣ ଭାଉଜ କହିଦେଲେ ଆପଣମାନେ କମେଣ୍ଟ ଦେବେନି, ସେଥିପାଇଁ ଭାଉଜ ଆପଣମାନଙ୍କୁ କହୁଛନ୍ତି ସାଙ୍ଗମାନେ ଆପଣମାନେ କମେଣ୍ଟରେ ଲେଖନ୍ତୁ, ମଜା ଆସିଯିବ। ଯଦି ଭାଉଜ ଯାହା ଭାବିଥିବା ପ୍ରଶ୍ନର ଉତ୍ତର ଆପଣମାନେ ଦେଇଥିବେ ଭାଉଜ ବହୁତ ଖୁସି ହେଇଯିବେ। ଏଥିରେ ତ ଅନେକ କିଛି ଉତ୍ତର ଆସିବ ସାଙ୍ଗମାନେ, ମୁଁ ଆଶା କରେ ଆପଣମାନେ ଗୋଟିଏ ଯାହା ଜାଣିଛନ୍ତି ଲେଖି ଦିଅନ୍ତୁ, ତାହା କ'ଣ ହୋଇପାରେ। ସାଙ୍ଗମାନେ ଆସ ଆମେ ଏହିଭଳି ଢଗଧମାଲ ପ୍ରଶ୍ନ ଦେଖିବା ଏବଂ ମଜା ନେବା। ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଯାଇଥାନ୍ତି ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, କାରଣ ଏହିଭଳି ମଜାଦାର ଢଗ ପ୍ରଶ୍ନ ଦେଖିବାକୁ ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କ ବନ୍ଧୁ ବାନ୍ଧବ ପରିଜନଙ୍କ ପାଖକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏଭଳି ଢଗଧମାଲ ପ୍ରଶ୍ନ ଦେଖିବାର ସୁଯୋଗ ନେବେ। ତାହେଲେ ସାଙ୍ଗମାନେ ଆଜିର ଢଗ ପ୍ରଶ୍ନ ଆପଣଙ୍କ ମନ ଛୁଇଁଲା କି ନାହିଁ ଆପଣମାନେ ନିଶ୍ଚିନ୍ତ ଜଣାଇବେ। ଆମେ ଡେଲି ଅପଲୋଡ଼ କରୁଛୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, ଆସ ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ସାଙ୍ଗମାନେ ଆମେ ଜାଣୁ ଆପଣମାନେ ଆମ ସପୋର୍ଟରେ ଅଛନ୍ତି, ଆପଣମାନେ ହିଁ ସେହି ଲୋକ ଯିଏକି ଆମକୁ ଜିରୋରୁ ହିରୋ ବନାଇ ପାରିବେ। ତାହେଲେ ସାଙ୍ଗମାନେ ଆପଣମାନଙ୍କୁ ଅପେକ୍ଷାକୁ ରହିଲୁ, କମେଣ୍ଟଟି ନିହାତି ଦେବେ। ତାହେଲେ ସାଙ୍ଗମାନେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆପଣମାନେ ଭଲରେ ଥାଆନ୍ତୁ, ଆମର ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖନ୍ତୁ। ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଭାଉଜ ଏସବୁ ନିତ୍ୟ କାମ କରୁଛନ୍ତି ଆପଣମାନଙ୍କୁ ଏ ଭିଡ଼ିଓ ଭାବରେ ଦେଖେଇଦେବି, କିନ୍ତୁ ଆପଣମାନେ ଦେଖନ୍ତୁ ଭାଉଜ ସକାଳୁ ସକାଳୁ କ'ଣ କରନ୍ତି। ସକାଳୁ ସକାଳୁ ଯେତେବେଳେ ଭାଉଜ ଏ କାମଟି ଷ୍ଟାର୍ଟ କଲେ ମୁଁ ଭାବିନେଲି ଏହି ସମୟ ଭିତରେ ଭିଡ଼ିଓଟି ବନାଇଦେବି ଏବଂ ଗୋଟିଏ ଢଗଧମାଲ ପ୍ରଶ୍ନ ପଚାରିଦେବି, ଭାଉଜ ଉତ୍ତରଟି କ'ଣ ଦେବେ, ନ ଦେଇପାରିଲେ ଆପଣମାନେ କମେଣ୍ଟରେ ଦେବେ। ତାହେଲେ ସାଙ୍ଗମାନେ ଆଜି ତ ସମୟ ହେଇଗଲାଣି, ଆଗାମୀ ଭିଡ଼ିଓକୁ ଦେଖନ୍ତୁ, ଆମେ ଏଇ ଟାଇପ୍ର ଅନେକ କିଛି ଭିଡ଼ିଓ ଆଣିବୁ, ଆପଣମାନେ ଦେଖିବାର ସୁଯୋଗ ନେବେ। ତାହେଲେ ରହିଲୁ ସାଙ୍ଗମାନେ, ଆପଣମାନଙ୍କ କମେଣ୍ଟକୁ ଜୟ ଜଗନ୍ନାଥ, ନମସ୍କାର।